Hello and welcome to BPS Knowledge Point यूट्यूब चैनल। तो दशम श्रेणी पिलाମାନେ तुमମାନଙ୍କର ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ ଚାପ୍ଟରର ସମସ୍ତ ପ୍ରଶ୍ନାବଳୀ ଆଜିର ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା। ତ ଯେଉଁମାନେ ଏହାର PDF ଡାଉନଲୋଡ଼୍ କରିବାକୁ ଚାହୁଁଛ ସେମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ସେଠାରେ ମୁଁ ବତେଇଦେବି କିପରି ତୁମମାନେ ଏହାର PDF ଡାଉନଲୋଡ଼୍ କରିପାରିବ। ତ ଚାଲ ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ତୁମମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଯେଉଁମାନେ ନୂଆ ଅଛ, ଯାହାଦ୍ୱାରା କି ତୁମମାନଙ୍କ ନିକଟକୁ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଯାଇପାରିବ। ତ ଚାଲ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ଏବଂ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖ ତୁମମାନଙ୍କର ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି। ଚକ୍ଷୁ ଲେନ୍ସ ଫୋକସ୍ ଦୂରତାକୁ ବଦଳାଇ ବିଭିନ୍ନ ଦୂରତାରେ ଥିବା ବସ୍ତୁକୁ ଫୋକସ୍ କରିବା ହେଉଛି କ'ଣ? ଡ୍ୟାସ୍। ଏଇଟା ତୁମମାନଙ୍କର ହେଇଯିବ ସମାୟୋଜନ, କାରଣ ବହିରେ ଗୋଟେ ପଏଣ୍ଟ ଅଛି ଚକ୍ଷୁ ଲେନ୍ସ ତା'ର ଫୋକସ୍ ଦୂରତାକୁ ଆବଶ୍ୟକତା ଅନୁଯାୟୀ ବଦଳାଇବାକୁ କ'ଣ କୁହାଯାଏ ନା ସମାୟୋଜନ। ତେଣୁ ଏଇଟା ହେଇଯିବ ତୁମମାନଙ୍କର ଅପସନ୍ ବି ସମାୟୋଜନ ହେଇଯିବ କ'ଣ କରେକ୍ଟ ଆନ୍ସର୍। ତାପରେ 2 ନମ୍ବର କ୍ୱେଶ୍ଚିନ୍, ଚକ୍ଷୁ ଗୋଟେ ବସ୍ତୁର ପ୍ରତିବିମ୍ବକୁ ଏହାର କେଉଁଠାରେ ସୃଷ୍ଟି କରେ? ଏଇଟା ପିଲାମାନେ ତୁମମାନେ ପଢ଼ିଥିବ ଚାପ୍ଟରରେ ମୁକୁରିକା ବା ତା'ର ରେଟିନାରେ ତା'ର ବସ୍ତୁର ପ୍ରତିବିମ୍ବକୁ ସୃଷ୍ଟି କରେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଜଣେ ସୁସ୍ଥ ଓ ସ୍ୱାଭାବିକ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତିର ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା କେତେ? ଏଇଟା ପିଲାମାନେ ବହିରେ ଅଛି କେତେ ନା 25 ସେଣ୍ଟିମିଟର ହେଉଛି ଠିକ୍ ଉତ୍ତର। ପିଲାମାନେ ତୁମେ ପଢ଼ିଥିବ, ତେଣୁ ଆ ବିଷୟରେ ଆଉ ଏତେ କହିପାରିବେନି, ଏତେ କହୁନି। ତାପରେ ଚାଲ ଦେଖିବା 4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। ଚକ୍ଷୁ ଲେନ୍ସର ଫୋକସ୍ ଦୂରତା ପରିବର୍ତ୍ତନ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଠି ଥାଏ? ଚକ୍ଷୁ ଲେନ୍ସର ଫୋକସ୍ ଦୂରତା ପରିବର୍ତ୍ତନ ପାଇଁ କିଏ ଦାୟୀ ନା ସିଲିଆରୀ ମାଂସପେଶୀ ଦାୟୀ। କାରଣ କ'ଣ ନା ସିଲିଆରୀ ମାଂସପେଶୀ କ'ଣ ନା ଫୋକସ୍ ଦୂରତାକୁ କ'ଣ ଆବଶ୍ୟକତା ଅନୁଯାୟୀ ସଂକୁଚିତ କରିଥାଏ ଆଉ ପ୍ରସାରିତ କରିଥାଏ। ତେଣୁ ଚକ୍ଷୁ ଲେନ୍ସର ଫୋକସ୍ ଦୂରତାକୁ ପରିବର୍ତ୍ତନ ପାଇଁ କିଏ ଦାୟୀ ନା ସିଲିଆରୀ ମାଂସପେଶୀ ଦାୟୀ। ତ ଉତ୍ତର ହେଇଯିବ ଆମର ଅପସନ୍ ସି ସିଲିଆରୀ ମାଂସପେଶୀ। ତାପରେ 5 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଜଣେ ସମୀପ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ପାଇଁ -5.5 ଡାୟପ୍ଟରର ପାୱାର ବିଶିଷ୍ଟ ଲେନ୍ସ ଆବଶ୍ୟକ ହୁଏ ଏବଂ ତାଙ୍କର ଦୂରଦୃଷ୍ଟି ପାଇଁ +1.5 ପାୱାର ବିଶିଷ୍ଟ ଲେନ୍ସ ଦରକାର ହୁଏ। ତାଙ୍କର ସମୀପ ଦୃଷ୍ଟି ଓ ଦୂରଦୃଷ୍ଟି ଦୂର କରିବା ପାଇଁ ବ୍ୟବହୃତ ଲେନ୍ସ ଦ୍ୱାରା ଫୋକସ୍ ଦୂରତା ନିର୍ଣ୍ଣୟ କରେ। ତ ଚାଲ ଦେଖିବା ତା'ର ଉତ୍ତର କ'ଣ ଅଛି। ଦେଖ ବିଟ୍ ଆଇର ଉତ୍ତର ଏଇଠି ଅଛି, ଏଇଠି ଥିବାଟା। ତାପରେ ବିଟ୍ ଡବଲ୍ ଆଇର ଉତ୍ତର ଦେଖ ବିଟ୍ ଡବଲ୍ ଆଇର ଉତ୍ତର ଏଇଠି ଅଛି, ଲେଖିନେବ। ତାପରେ ଚାଲ ଦେଖିବା 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ ଦେଖ, ସ୍ୱାଭାବିକ ଚକ୍ଷୁର 25 ସେଣ୍ଟିମିଟରରୁ କମ୍ ଦୂରତାରେ କୌଣସି ବସ୍ତୁକୁ ରଖିଲେ ଚକ୍ଷୁ ବସ୍ତୁଟିକୁ କାହିଁକି ଦେଖିପାରେ ନାହିଁ? ଦେଖ ପିଲାମାନେ ତା'ର ଉତ୍ତର ଏଇଠି ଅଛି। ତାପରେ 7 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଚକ୍ଷୁ ନିକଟରେ ଥିବା ଗୋଟେ ବସ୍ତୁର ଦୂରତାକୁ ବଢ଼ାଇଲେ ତା'ର ପ୍ରତିବିମ୍ବର ଦୂରତା କ'ଣ ହେବ? ଦେଖ ପିଲାମାନେ ତା'ର ଉତ୍ତର ଏଇଠି ଅଛି। ତାପରେ ଚାଲ ଦେଖିବା, ଦେଖ 8 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା ସାଧାରଣ ଚକ୍ଷୁର ଦୂରବିନ୍ଦୁ ଓ ନିକଟ ବିନ୍ଦୁ କାହାକୁ କୁହାଯାଏ? ଦେଖ ତା'ର ଉତ୍ତର ମଧ୍ୟ ଏଇଠି ଅଛି, ଲେଖିନେବ, ଆଉ ବେଶୀ ଏତେ କହୁନି। ତାପରେ 9 ନମ୍ବର କ'ଣ ଅଛି ନା ଇନ୍ଦ୍ରଧନୁ କିପରି ସୃଷ୍ଟି ହୁଏ ଓ ଏକ ସ୍ପଷ୍ଟ ନାମାଙ୍କିତ ଚିତ୍ର ସାହାଯ୍ୟରେ ବୁଝା। ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ ଅଛି, ପରୀକ୍ଷାରେ ପଢ଼ିବାର ଚାନ୍ସେସ୍ ଅଛି, ତେଣୁ ଆକୁ ଟିକେ ମନ ଧ୍ୟାନ ଦେଇ ପଢ଼ିବ। ତ ଚାଲ 9 ନମ୍ବର କ୍ୱେଶ୍ଚିନ୍ ଦେଖ ତା'ର ଉତ୍ତର ଏଇଠି ଅଛି। ଚାଲ ଦେଖିବା ଏବେ 10 ନମ୍ବର କ୍ୱେଶ୍ଚିନ୍। ଦେଖ 10 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା ଟିଣ୍ଡାଲ ଇଫେକ୍ଟ ଅଛି ତୁମର। ଟିଣ୍ଡାଲ ସିଦ୍ଧାନ୍ତକୁ ଗୋଟେ ଉଦାହରଣ ଦେଇ ବୁଝା।
तार उत्तर देख पे ये अच्छी ये मत इंपोर्टेंट अच्छी या मत ये पढ़ो। चलो तापर देखिए 11 नंबर क्वेश्चन। 11 नंबर क्वेश्चन जी सब बीट अच्छी ए रु एफ पर्यंत पे मोस्ट इम्पोर्टाट भेरी भेरी इम्पोर्टाट हूँ 11 नंबर। तेणु 11 नंबर क्वेश्चन जमा भी छाड़बनी सब क्वेश्चन प्रैक्टिस कर एग्जाम को आ भर प्रति वर्ष पढ़ुची तुम मानकर 2 मार्क हो 3 मार्क हो 4 मार्क एमती पढ़ुची। तेणु 11 नंबर क्वेश्चन को टी मन रख। देख बीटे कौन अच्छी तारा गुड़िक कहीं दबदब हुए देख तार उत्तर ये अच्छी। तापर ग्रह गुड़िक कहीं दबदब हुए बीट बी देख ग्रह गुड़िक कहीं दबदब हुए तार उत्तर ये अच्छी। तापर बीट सी कौन अच्छी सूर्योदय समय सूर्य कहीं गाढ़ लाल देखा जाए। देख यार उत्तर देखे दो तुमको ये देख तार उत्तर ये अच्छी। तापर देखा बीट डी कौन अच्छी आकाश कहीं नील देखा जाए। देख आकाश कहीं नील देखा जाए तार उत्तर ये अच्छी। तापर देखिए बीट ई आ बीट एफ बीट ई कौन अच्छी ना महाकाशचारी को आकाश कहीं नील परिवर्तन अंधारुआ जना जाए। तो देख तार उत्तर ये अच्छी बीट ई आ बीट एफ है लाल वर्ण को कहीं विपद संकेत रूपे व्यवहार करा जाए। देख ये जो बीट एफ क्वेश्चन देखुच यहाँ बहुत सहज आर उत्तर किंतु प्राय पिला यहाँ परीक्षा छाड़ी आसती भूल कर छाड़ी आसती पढ़ती तेणु या टे मन रख। तो समस्त प्रश्नावलीर उत्तर आम आलोचना कले। तो जो मैंने यार पीडीएफ डाउनलोड करने चाहूच से डिस्क्रिप्शन बॉक्स रे गोटे लिंक अच्छी सेठार तुमने पीडीएफ डाउनलोड कर। तो आजपाई वीडियो एति चलो समाप्त करवा आज वीडियो। जदि वीडियो भल लगे वीडियो को गोटे गोटे लाइक करेंगे और चैनल को सब्सक्राइब कर चैनल सहित जोड़ी ही रहिबो। थैंक यू।